ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 5 ନଭେମ୍ବର 2023 ମସିହା। ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବଡ଼ବିଲ୍, କେନ୍ଦୁଝର। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରତେଇ, ପଞ୍ଚୁପାଲି, ବାଲେଶ୍ୱର। ଆଜିର ନାଟକ ମୃତ୍ୟୁ ପରେ ମଣିଷ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ମୁର୍ଶୁଣ୍ଡି, ବିଏମ୍ପୁର, ସୋନପୁର। ଆଜିର ନାଟକ ମୁଁ ଗାଉଁଲି ଟୁକା, ଦେବିନୀ ଧୋଖା। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଆକୁଳ, ତେଲକୋଇ, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଆମ୍ବଡାଳି, ବଡ଼ସାହି, ମୟୂରଭଞ୍ଜ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜି ତୃତୀୟ ରଜନୀ, ସ୍ଥାନ ମାନପୁର, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ସକାଳ ଠିକଣା ମତେ ଅଜଣା। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କେସି ହାଇସ୍କୁଲ ପଡ଼ିଆ, ନୀଳଗିରି, ବାଲେଶ୍ୱର। ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ଗୌରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କଣ୍ଟିଶାଳ, କାରାଙ୍ଗା, ନିଆଳି, କଟକ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଭେଜିପୁର, ଖମାର, ପାଲହଡ଼ା। ଆଜିର ଅନୁସନ୍ଧାନମୂଳକ ନାଟକ ବନ୍ଧୁ ବାନ୍ଧି ଥିଲି ଦୁଃଖ ସାଥିରେ। ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ସୋଲଡ଼ା, କଳମଛୁଇଁ, ତାଳଚେର। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ସରସରା, ସୁନ୍ଦରଗଡ଼। ଆଜିର ସୁପରହିଟ୍ ନାଟକ କହିବାକୁ ଅଛି କଥା ଅନେକ। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପୁରୁଣିଆ, ବୈସିଂହା, ମୟୂରଭଞ୍ଜ। ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରା ରଙ୍ଗ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସୁକୁଳି, ଖିଚିଂ, ମୟୂରଭଞ୍ଜ। ଆଜିର ଅନୁସନ୍ଧାନମୂଳକ ନାଟକ ଆସିଛି ଏକା, ଯିବି ମୁଁ ଏକା। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଆୟତନ, ରାଜକନିକା, କେନ୍ଦ୍ରାପଡ଼ା। ଆଜିର ନାଟକ କାଁ ଦେନା ଲୁହ ସରିଯିବ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ବନେଇ କଳା, ଝୁମ୍ପୁରା, କେନ୍ଦୁଝର। ଆଜିର ନାଟକ ବାଟ ପାଉନି ହାଟ ମଝିରେ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ପାଇଖଳା, ମାଛଗାଁ, ଜଗତସିଂହପୁର। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା।
ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ମତୋ କଚେରୀ ପଡ଼ିଆ, ଭଦ୍ରକ। ଆଜିର ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ ଚିତ୍ରପୋଷି, ଠାକୁରଗଡ଼, କରଞ୍ଜିଆ। ଆଜିର ନାଟକ କାହାରିକୁ ଆଉ ଭରସା ନାହିଁ, ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ପଦ୍ମପୁର, ଝୁମ୍ପୁରା, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ବାଦାମବାଡ଼ିର ରିକ୍ସାବାଲା, ଯାତ୍ରା ନିୟୁ ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ବାରିପଦା ଷ୍ଟେସନ ବଜାର, ବାରିପଦା। ଆଜିର ନାଟକ ନିଝୁମ ରାତିର ନିଶା ମୋ ସାଥୀ, ଯାତ୍ରା ସ୍ୱର୍ଣ୍ଣମହଲ। ଆଜି ଚତୁର୍ଥ ରଜନୀ। ସ୍ଥାନ ସିନ୍ଧୁଳ, ଭଦ୍ରକ। ଆଜିର ସୁପରହିଟ୍ ନାଟକ ରାଜା ଘର କଥା ମନେ ରଖିଥା, ଯାତ୍ରା ରାଜନନ୍ଦିନୀ। ଆଜି ଦ୍ୱିତୀୟ ରଜନୀରେ ଡବଲ ଶୋ। ସ୍ଥାନ ଟାଙ୍ଗାବିଲା, କେନ୍ଦୁଝର। ପ୍ରଥମ ନାଟକ ସତୀ ମୁଁ ସାତ ଦିନର, ଦ୍ୱିତୀୟ ନାଟକ ସୀତା ବନବାସ ସତର ବର୍ଷ, ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ପ୍ରଥମ ରଜନୀ। ସ୍ଥାନ ବେଲପୋଷି, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ଆଖିର ଜନମ କାନ୍ଦିବା ପାଇଁ, ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ। ସ୍ଥାନ କଣ୍ଡଳ, ଦେବଗଡ଼। ଆଜିର ସୁପରହିଟ୍ ନାଟକ କହ୍ନେଇ ରାଜା ମୋ ବାଇଦ ବଜା, ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ ବଲାଣି, ବଡ଼ବିଲ, କେନ୍ଦୁଝର। ଆଜିର ନାଟକ ରାତିର ଦୋଷ ନା ସାଥିର ଦୋଷ, ଯାତ୍ରା ମୌଡ଼ମଣି, ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ କୁଳସିମିତଙ୍ଗା, କିଶୋରନଗର, କଟକ। ଆଜିର ନାଟକ ଅଲି ଅଳି ରାଜଜେମା, ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ କମାରିଆ, ଭଦ୍ରକ। ଆଜିର ନାଟକ ତୋ ଲୁହରୁ ଅଧେ ମତେ ଦେଇ ଦେ, ଯାତ୍ରା ସମ୍ରାଟ, ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବେତଡ଼ା, ଭଦ୍ରକ। ଆଜିର ସୁପରହିଟ୍ ନାଟକ ତୁ ହସୁଥିବୁ ମୋ ଲୁହରେ, ଯାତ୍ରା କଳିଙ୍ଗ କନ୍ୟା। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ବିଶୋଇ, ବାରିପଦା, ମୟୂରଭଞ୍ଜ। ଆଜିର ନାଟକ ଛବି ରାଣୀର ନୂଆ କାହାଣୀ, ଯାତ୍ରା ମା ଦୁର୍ଗା ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ମଙ୍ଗଳପୁର, ଯାଜପୁର। ଆଜିର ଅନୁସନ୍ଧାନମୂଳକ ନାଟକ ଲୁହର ଫୁଲ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।